ଫ୍ରେଣ୍ଡସ୍, ଆଜି ମୁଁ ଗଣତନ୍ତ୍ର ଦିବସ ଉପରେ କିଛିଟା କୁଇଜ୍ ଡିସ୍କସନ୍ କରିବି। ଫାର୍ଷ୍ଟ କ୍ୱେଶ୍ଚିନ୍, 2020 ଜାନୁଆରୀ 26ରେ ଭାରତ କେତେତମ ଗଣତନ୍ତ୍ର ଦିବସ ପାଳନ କରିବ? ଆନ୍ସର୍, ରାଇଟ୍ ଆନ୍ସର୍ ଆମର ବି ହେଉଛି 71ତମ ଗଣତନ୍ତ୍ର ଦିବସ ପାଳନ କରିବ। 2 ନମ୍ବର କ୍ୱେଶ୍ଚିନ୍, 2020 ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ କାହାକୁ ନିମନ୍ତ୍ରଣ କରାଯାଇଛି? 4ଟା ଅପସନ୍ ଭିତରୁ ରାଇଟ୍ ଆନ୍ସର୍ ଆମର ହେଉଛି ଜେର୍ ବୋଲସେନାରୁ। ଇଏ ହେଉଛନ୍ତି ଜେର୍ ବୋଲସେନାରୁ, ଇଏ ହେଉଛନ୍ତି ଆମର ବ୍ରାଜିଲର ରାଷ୍ଟ୍ରପତି, ଯିଏକି 2020 ଗଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ହେବେ। 3 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଥର କେବେଠାରୁ ଭାରତରେ ଗଣତନ୍ତ୍ର ଦିବସ ପାଳନ କରାଗଲା? ରାଇଟ୍ ଆନ୍ସର୍ ହେଉଛି ଆମର ସି। ସି ଏଠାରେ ହେଉଛି ରାଇଟ୍ ଆନ୍ସର୍, 1949 ଜାନୁଆରୀ 26 ତାରିଖରେ। 4 ନମ୍ବର କ୍ୱେଶ୍ଚିନ୍, ଇଂରେଜମାନେ ଆମ ଦେଶକୁ କେତେ ବର୍ଷ ଧରି ଶାସନ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ବି, 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରିଥିଲେ। 5 ନମ୍ବର କ୍ୱେଶ୍ଚିନ୍, ଇଂରେଜମାନେ ଆମ ଦେଶକୁ ଛାଡ଼ି ଚାଲିଯିବାର କେତେ ଦିନ ପରେ ଆମେ ଆମ ଆଇନ ଅନୁଯାୟୀ ପରିଚାଳିତ ହେଲୁ? ରାଇଟ୍ ଆନ୍ସର୍ ହେଉଛି ଆମର ଏ, 2 ବର୍ଷ 11 ମାସ 18 ଦିନ ପରେ ଆମେ ଆମର ଆଇନ ଅନୁଯାୟୀ ପରିଚାଳିତ ହେଲୁ। 6 ନମ୍ବର କ୍ୱେଶ୍ଚିନ୍, ଭାରତ ସମ୍ବିଧାନର ପ୍ରଣେତା ବା ଜନକ କିଏ? ଆନ୍ସର୍ ରହୁଛି ଆମର ଡି, ବି ଆର୍ ଆମ୍ବେଦକର। ଇଏ ହେଉଛନ୍ତି ବି ଆର୍ ଆମ୍ବେଦକର, ଆମ ସମ୍ବିଧାନର ପ୍ରଣେତା ବା ଜନକ ଭାବରେ ଜଣାଶୁଣା। 7 ନମ୍ବର କ୍ୱେଶ୍ଚିନ୍, ଭାରତର ତିରଙ୍ଗା ଝଣ୍ଡାକୁ କେବେ ରାଷ୍ଟ୍ରୀୟ ଧ୍ୱଜ ରୂପରେ ଆପଣା ଯାଇଥିଲା? ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଏଟା, 22 ଜୁଲାଇ 1947। 8 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର ଗୃହୀତ କେଉଁ ଜାତୀୟ ସଙ୍ଗୀତକୁ ଗଣତନ୍ତ୍ର ଦିବସ ଦିନ ଗାନ କରାଯାଏ? ବନ୍ଦେ ମାତରମ୍ ବା ଜନଗଣମନ ଅଧିନାୟକ। 9 ନମ୍ବର କ୍ୱେଶ୍ଚିନ୍, ଭାରତର ସର୍ବୋଚ୍ଚ ବେସାମରିକ ଭାରତ ରତ୍ନ ପୁରସ୍କାର କିଏ ପ୍ରଦାନ କରିଥାନ୍ତି ଗଣତନ୍ତ୍ର ଦିବସ ଦିନ? ରାଇଟ୍ ଆନ୍ସର୍ ହେଉଛି ଆମର ରାଷ୍ଟ୍ରପତି, ଇଏ ହେଉଛନ୍ତି ଆମର ରାଷ୍ଟ୍ରପତି କୋବିନ୍ଦ, ଇଏ ହିଁ ପ୍ରଦାନ କରିବେ ଭାରତର ସର୍ବଶ୍ରେଷ୍ଠ ବା ଭାରତରତ୍ନ ପୁରସ୍କାର। 10 ନମ୍ବର କ୍ୱେଶ୍ଚିନ୍, ଗଣତନ୍ତ୍ର ଦିବସ ଦିନ କେଉଁ ବାହିନୀ ମାର୍ଚ୍ଚ ଫାଷ୍ଟ କରିଥାନ୍ତି? ଆନ୍ସର୍, ଜଳ ସ୍ଥଳ ବାୟୁ 3 ବାହିନୀ ଯାକ ମାର୍ଚ୍ଚ ଫାଷ୍ଟ କରିଥାନ୍ତି। 11 ନମ୍ବର କ୍ୱେଶ୍ଚିନ୍, ଜାନୁଆରୀ 26 ଦିନ କେଉଁଠାରେ ସବୁ ରାଜ୍ୟରେ ପ୍ରଜ୍ଞାପନ ମେଢ଼ ଶୁଭଯାତ୍ରାରେ ପ୍ରଦର୍ଶିତ ହୁଏ? ଆନ୍ସର୍ ଆମର ରହିବ 4ଟା ମଧ୍ୟରୁ ଦିଲ୍ଲୀଠାରେ, ଦିଲ୍ଲୀର ଦିଆଯାଉଛି ଦିଲ୍ଲୀର ଇଣ୍ଡିଆ ଗେଟ୍, ଏହିଠାରେ ହିଁ ସବୁ ରାଜ୍ୟର ଶୁଭାଯାତ୍ରା ମାନେ ପ୍ରଜ୍ଞାପନ ମେଢ଼ ଶୁଭାଯାତ୍ରା ପ୍ରଦର୍ଶିତ ହୋଇଥାଏ। ତାପରେ ଆମେ ଯିବା 12 ନମ୍ବର କ୍ୱେଶ୍ଚିନ୍କୁ, ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କେଉଁଠାରେ ଆମର ଯବାନ ଜ୍ୟୋତି ବୀର ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ? ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍, ଏଠି ଇଣ୍ଡିଆ ଗେଟ୍ ଠାରେ, ସେ ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରେ। 13 ନମ୍ବର କ୍ୱେଶ୍ଚିନ୍, 70ତମ ଗଣତନ୍ତ୍ର ଦିବସ ଅବସରରେ କେତେଜଣ ଭାରତୀୟଙ୍କୁ ପଦ୍ମ ପୁରସ୍କାର ଦେବା ପାଇଁ ଘୋଷଣା କରାଯାଇଥିଲା? ରାଇଟ୍ ଆନ୍ସର୍ ହେଉଛି ଆମର 4ଟା ମଧ୍ୟରୁ ଅପସନ୍ ଏ, ମାନେ 112 ଜଣଙ୍କୁ ଘୋଷଣା କରାଯାଇଥିଲା 70ତମ ଗଣତନ୍ତ୍ର ଦିବସ ଅବସରରେ। ଏଥିରେ ପଦ୍ମ ଭିତରେ ମାନେ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ମଧ୍ୟ ରହିଥିଲା। 14 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଥର ପାଇଁ 1950ରେ ଗଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି କିଏ ଥିଲେ? ଆନ୍ସର୍ ହେଉଛି ସୁକର୍ଣ୍ଣୁ, ଇଏ ହେଉଛନ୍ତି ସୁକର୍ଣ୍ଣୁ, ଇଏ ହେଉଛନ୍ତି ଇଣ୍ଡୋନେସିଆର ରାଷ୍ଟ୍ରପତି, ଯିଏକି ପ୍ରଥମ ଥର ପାଇଁ ଆମର 1950 ମସିହାରେ ଗଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ହୋଇଥିଲେ। 15 ନମ୍ବର କ୍ୱେଶ୍ଚିନ୍, 26 ଜାନୁଆରୀ 2019ରେ ଗଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି କିଏ ଥିଲେ? ଆନ୍ସର୍ ରହିଛି ଆମର ସିରିଲ୍ ରାମଫୋସା, ଇଏ ହେଉଛନ୍ତି ସିରିଲ୍ ରାମଫୋସା, ଇଏ ହେଉଛନ୍ତି ସାଉଥ୍ ଆଫ୍ରିକାର ରାଷ୍ଟ୍ରପତି। ତାପରେ ଯିବା 16 ନମ୍ବର କ୍ୱେଶ୍ଚିନ୍କୁ, 2020 ସୁଦ୍ଧା ମହାତ୍ମା ଗାନ୍ଧୀଙ୍କର କେତେତମ ବାର୍ଷିକ ଜନ୍ମ ଉତ୍ସବ ପାଳନ କରାଯାଇଛି? ରାଇଟ୍ ଆନ୍ସର୍ ହେଉଛି 150ତମ। 17 ନମ୍ବର କ୍ୱେଶ୍ଚିନ୍, ଏସିଆନ୍ ଦେଶର 10 ଜଣ ପ୍ରତିନିଧି କେଉଁ ବର୍ଷ ଭାରତ ଗଣତନ୍ତ୍ର ଦିବସରେ ସାମିଲ ହୋଇଥିଲେ? ଆନ୍ସର୍ ହେଉଛି ଆମର 2018 ଜାନୁଆରୀ 26ରେ 10 ଜଣ ପ୍ରତିନିଧି ସାମିଲ ହୋଇଥିଲେ। 18 ନମ୍ବର କ୍ୱେଶ୍ଚିନ୍, ଆମର ତିରଙ୍ଗା ପତାକାର କେତୋଟି ରଙ୍ଗ ରହିଛି? ଆନ୍ସର୍ ହେଉଛି 3ଟି ରଙ୍ଗ ରହିଛି, ଏଠି ପତାକା ମୁଁ ଦେଇଦେଇଛି, ଏ ପତାକାରେ ଆମର 3ଟି ରଙ୍ଗ ରହିଛି, ନାରଙ୍ଗୀ, ଧଳା, ସବୁଜ। 19 ନମ୍ବର କ୍ୱେଶ୍ଚିନ୍, ତିରଙ୍ଗା ପତାକାର ମଝି ରଙ୍ଗର ନାମ କ'ଣ? ଆନ୍ସର୍ ଧଳା, ଏଇଟା ହେଉଛି ରାଇଟ୍ ଆନ୍ସର୍, ଧଳା, ଏଇଟା ହେଉଛି ଆମର ଧଳା ଆନ୍ସର୍ଟା, ମଝି ରଙ୍ଗଟା ଏଇଟା। 20 ନମ୍ବର କ୍ୱେଶ୍ଚିନ୍, ତିରଙ୍ଗା ପତାକାର ଲେନ୍ଥ କେତେ ରହିଛି? ଆନ୍ସର୍ 90 ଫିଟ୍, ଆମର ଟୋଟାଲ୍ ତିରଙ୍ଗା ପତାକାର ଫିଟ୍ଟା ହେଉଛି, ଲେନ୍ଥ ରହିଛି 90 ଫିଟ୍। ଏହା ଥିଲା ଫ୍ରେଣ୍ଡସ୍ ଆମର ଗଣତନ୍ତ୍ର ଦିବସ ଉପରେ କିଛିଟା କୁଇଜ୍। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।